ଆପଣଙ୍କର ପ୍ରଥମ କ୍ୱେଶ୍ଚନ ହେଲା ୟୁପିଏସ୍ସି କେବେ ପ୍ରତିଷ୍ଠା କରାଯାଇଥିଲା ଅପସନ୍ ଏ 1920 ଅପସନ୍ ବି 1925 ଅପସନ୍ ସି 1926 ଅପସନ୍ ଡି 1930 ଡିଫରେନ୍ସ ଆର ସଠିକ ଉତ୍ତର ହେଲା ଅପସନ୍ ସି 1926 ନେକ୍ସଟ କେଉଁ ଦେଶ ଯୁଦ୍ଧରେ କେବେ ଭାଗ ନେଇ ନାହିଁ ଅପସନ୍ ଏ ନେପାଳ ଅପସନ୍ ବି ନାଇଜେରିଆ ଅପସନ୍ ସି ସ୍ୱିଜରଲ୍ୟାଣ୍ଡ ଅପସନ୍ ଡି ଜାପାନ ଡିଫରେନ୍ସ ଆର ସଠିକ ଉତ୍ତର ହେଲା ଅପସନ୍ ସି ସ୍ୱିଜରଲ୍ୟାଣ୍ଡ ନେକ୍ସଟ ବିଶ୍ୱରେ ସବୁଠାରୁ ଶକ୍ତିଶାଳୀ ଆର୍ମି କେଉଁ ଦେଶ ପାଖରେ ଅଛି ଅପସନ୍ ଏ ଚୀନ ଅପସନ୍ ବି ଭାରତ ଅପସନ୍ ସି ଆମେରିକା ଅପସନ୍ ଡି ରୁଷ ଡିଫରେନ୍ସ ଆର ସଠିକ ଉତ୍ତର ହେଲା ଅପସନ୍ ସି ଆମେରିକା ନେକ୍ସଟ କେଉଁ ପଶୁକୁ ପ୍ରଥମେ ରକ୍ତ ଦିଆଯାଇଥିଲା ଅପସନ୍ ଏ କୁକୁର ଅପସନ୍ ବି ମାଙ୍କଡ଼ ଅପସନ୍ ସି ଭାଲୁ ଅପସନ୍ ଡି ଗାଈ ଡିଫରେନ୍ସ ଆର ସଠିକ ଉତ୍ତର ହେଲା ଅପସନ୍ ଏ କୁକୁର ନେକ୍ସଟ ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କଞ୍ଚାମରିଚ ଉତ୍ପାଦନ ହୁଏ ଅପସନ୍ ଏ ମଧ୍ୟପ୍ରଦେଶ ଅପସନ୍ ବି ମହାରାଷ୍ଟ୍ର ଅପସନ୍ ସି ପଶ୍ଚିମବଙ୍ଗାଲ ଅପସନ୍ ଡି କର୍ଣ୍ଣାଟକ ଡିଫରେନ୍ସ ଆର ସଠିକ ଉତ୍ତର ହେଲା ଅପସନ୍ ଡି କର୍ଣ୍ଣାଟକ ନେକ୍ସଟ ଭାରତର ନିର୍ମିତ ପ୍ରଥମ କମ୍ପ୍ୟୁଟର ନାମ କ'ଣ ଅପସନ୍ ଏ ଚାଣକ୍ୟ ଅପସନ୍ ବି ସିଦ୍ଧାର୍ଥ ଅପସନ୍ ସି ଗୌତମ ଅପସନ୍ ଡି ରାହୁଲ ଡିଫରେନ୍ସ ଆର ସଠିକ ଉତ୍ତର ହେଲା ଅପସନ୍ ବି ସିଦ୍ଧାର୍ଥ ନେକ୍ସଟ କେଉଁ ସେଲିବ୍ରିଟି ଚନ୍ଦ୍ରରେ ଜମି କିଣିଛନ୍ତି ଅପସନ୍ ଏ ଶାହରୁଖ ଖାନ ଅପସନ୍ ବି ଅମିତାଭ ବଚ୍ଚନ ଅପସନ୍ ସି ସୁଶାନ୍ତ ସିଂ ରାଜପୁତ ଅପସନ୍ ଡି ସଲମାନ ଖାନ ଡିଫରେନ୍ସ ଆର ସଠିକ ଉତ୍ତର ନା ଅପସନ୍ ସି ସୁଶାନ୍ତ ସିଂ ରାଜପୁତ ନେକ୍ସଟ ଭାରତର କାହା ପାଖରେ ନୋଟ ଜାରି କରିବାରେ ଅଧିକାର ଅଛି ଅପସନ୍ ଏ ଭାରତ ସରକାର ଅପସନ୍ ବି ବ୍ୟାଙ୍କ ଅଫ୍ ଇଣ୍ଡିଆ ଅପସନ୍ ସି ରିଜର୍ଭ ବ୍ୟାଙ୍କ ଅପସନ୍ ଡି ଷ୍ଟେଟ୍ ବ୍ୟାଙ୍କ ଡିଫରେନ୍ସ ଆର ସଠିକ ଉତ୍ତର ହେଲା ଅପସନ୍ ସି ରିଜର୍ଭ ବ୍ୟାଙ୍କ ନେକ୍ସଟ କେଉଁ ଦେଶର ଲୋକ ସାପର ବିଷ ପିଇଥାନ୍ତି ଅପସନ୍ ଏ ଆମେରିକା ଅପସନ୍ ବି ଇଥିଓପିଆ ଅପସନ୍ ସି ଅଷ୍ଟ୍ରେଲିଆ ଅପସନ୍ ଡି ଡେନମାର୍କ ଡିଫରେନ୍ସ ଆର ସଠିକ ଉତ୍ତର ହେଲା ଅପସନ୍ ବି ଇଥିଓପିଆ ନେକ୍ସଟ ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଟମାଟୋ ଉତ୍ପାଦନ ହୁଏ ଅପସନ୍ ଏ ଆନ୍ଧ୍ରପ୍ରଦେଶ ଅପସନ୍ ବି ଉତ୍ତରପ୍ରଦେଶ ଅପସନ୍ ସି ତାମିଲନାଡ଼ୁ ଅପସନ୍ ଡି ମହାରାଷ୍ଟ୍ର ଡିଫରେନ୍ସ ଆର ସଠିକ ଉତ୍ତର ହେଲା ଅପସନ୍ ଏ ଆନ୍ଧ୍ରପ୍ରଦେଶ ନେକ୍ସଟ କେଉଁ ଦେଶ ବିଶ୍ୱରେ ପ୍ରଥମେ ସ୍ୱାଧୀନ ହେଲା ଅପସନ୍ ଏ ଇସ୍ରାଏଲ ଅପସନ୍ ବି ଆମେରିକା ଅପସନ୍ ସି ଭାରତ ଅପସନ୍ ଡି ଜାପାନ ଡିଫରେନ୍ସ ଆର ସଠିକ ଉତ୍ତର ହେଲା ଅପସନ୍ ଡି ଜାପାନ ନେକ୍ସଟ ଉଡ଼ାଜାହାଜର ଟାୟାରରେ କେଉଁ ଗ୍ୟାସ୍ ଥାଏ ଅପସନ୍ ଏ ନାଇଟ୍ରୋଜେନ ଅପସନ୍ ବି ଆର୍ଗନ ଅପସନ୍ ସି ହିଲିୟମ ଅପସନ୍ ଡି ଅକ୍ସିଜେନ ଡିଫରେନ୍ସ ଆର ସଠିକ ଉତ୍ତର ହେଲା ଅପସନ୍ ଏ ନାଇଟ୍ରୋଜେନ ନେକ୍ସଟ ଗରମ ପାଣି ପିଇଲେ କେଉଁ ରୋଗ ହୁଏ ଅପସନ୍ ଏ ସୁଗାର ଅପସନ୍ ବି କ୍ୟାନ୍ସର ଅପସନ୍ ସି ଏସିଡିଟି ଅପସନ୍ ଡି ହାଇ ବ୍ଲଡ୍ ପ୍ରେସର ଡିଫରେନ୍ସ ଆର ସଠିକ ଉତ୍ତର ହେଲା ଅପସନ୍ ଡି ହାଇ ବ୍ଲଡ୍ ପ୍ରେସର ନେକ୍ସଟ କେଉଁ ଦେଶରେ
ଗୋଟିଏ ବି ଚାଷ ଜମି ନାହିଁ। ଅପସନ୍ ଏ ଆମେରିକା, ଅପସନ୍ ବି ଦୁବାଇ, ଅପସନ୍ ସି ସିଙ୍ଗାପୁର, ଅପସନ୍ ଡି ଚୀନ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପସନ୍ ସି ସିଙ୍ଗାପୁର। ନେକ୍ସଟ, ବିଛା କାମୁଡ଼ିଲେ କ'ଣ ଲଗାଇବା ଉଚିତ? ଅପସନ୍ ଏ ପୋଇପତ୍ର, ଅପସନ୍ ବି ପୋଦିନା ପତ୍ର, ଅପସନ୍ ସି ନିମ୍ବ ପତ୍ର, ଅପସନ୍ ଡି ବେଲପତ୍ର। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପସନ୍ ବି ପୁଦିନା ପତ୍ର। ନେକ୍ସଟ, ଭାରତର କେଉଁ ରାଜ୍ୟରେ ଅଧିକ ନଡ଼ିଆ ଉତ୍ପାଦନ କରାଯାଏ? ଅପସନ୍ ଏ ଆନ୍ଧ୍ରପ୍ରଦେଶ, ଅପସନ୍ ବି ଗୋଆ, ଅପସନ୍ ସି ତାମିଲନାଡ଼ୁ, ଅପସନ୍ ଡି ପଞ୍ଜାବ। ଯଦି ଏହାର ଉତ୍ତର ଆଣିଛନ୍ତି ଆମକୁ କମେଣ୍ଟ କରନ୍ତୁ। ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।